ବିଷୟରେ କେବେ ଶୁଣିଛନ୍ତି କି? ଆପଣ ଭାବୁଥିବେ ସ୍ୱର୍ଗକୁ ପୁଣି ରାସ୍ତା? ଆଜ୍ଞା ହଁ, ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ସ୍ୱର୍ଗ ନାଁ ଶୁଣିଲେ ଏକ ଅପୂର୍ବ ଓ ରହସ୍ୟମୟ ପରିକଳ୍ପନା ମନକୁ ଆସିଥାଏ। କୁହାଯାଏ ଯେ ମଣିଷ ମୃତ୍ୟୁ ପରେ ସ୍ୱର୍ଗ କିମ୍ବା ନର୍କକୁ ଯାଏ ଏବଂ ସ୍ୱର୍ଗକୁ ଯାଉଥିବା ବ୍ୟକ୍ତି ମୋକ୍ଷ ପ୍ରାପ୍ତି ହୋଇଯାଏ। ତେବେ ଜୀବିତ ବ୍ୟକ୍ତି ମଧ୍ୟ ସ୍ୱର୍ଗକୁ ଯାତ୍ରା କରିପାରିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଭଳି ଏକ ଗୁମ୍ଫା ଯେଉଁଠି ସ୍ୱର୍ଗକୁ ରାସ୍ତା ଥିବା କଥା ଲୋକଲୋଚନରେ ରହିଛି। ଏହି ଗୁମ୍ଫାଟି ଚାଇନାରେ ଅବସ୍ଥିତ। ଏହାକୁ ପ୍ରକୃତିର ଏକ ଚମତ୍କାର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସ୍ଥାନଟି ଏକ ପ୍ରମୁଖ ଟୁରିଷ୍ଟ ଆଟ୍ରାକ୍ସନ। ଏହାର ନାମ ହେଉଛି ଟ୍ୟାନମେନ୍ ମାଉଣ୍ଟେନ। 1918 ମିଟର ଉଚ୍ଚତା ବିଶିଷ୍ଟ ଏହି ପାହାଡ଼ ସବୁଠୁ ଉଚ୍ଚ ଗୁମ୍ଫାର ପରିଚୟ ପାଇଛି। ଏହି ଗୁମ୍ଫାର ଅନେକ ମହତ୍ତ୍ୱ ରହିଛି, କାରଣ ଏହି ଗୁମ୍ଫାକୁ ସ୍ୱର୍ଗ ପାଇଁ ଦ୍ୱାର ଅଛି ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଦୀର୍ଘ ବର୍ଷ ପୂର୍ବେ ଏହି ଗୁମ୍ଫାଟି ନିର୍ମାଣ ହୋଇଥିଲା। 196 ଫୁଟ ଲମ୍ବା, 431 ଫୁଟ ଉଚ୍ଚତା ତଥା 187 ଫୁଟ ଚଉଡ଼ା ଏହି ଗୁମ୍ଫାକୁ ଦୁନିଆର ଏକ ବିଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 5000 ଫୁଟ ଉଚ୍ଚତା ହୋଇଥିବାରୁ ଏହି ଗୁମ୍ଫା ବାଦଲରେ ଘେରି ହୋଇ ରହିଥାଏ। ସମ୍ଭବତଃ ଏହି କାରଣରୁ ଏହି ଗୁମ୍ଫାକୁ ସ୍ୱର୍ଗର ଦ୍ୱାର ବୋଲି କୁହାଯାଏ। ଏଠାକୁ ଯିବା ପାଇଁ ଲୋକମାନେ ରାସ୍ତା ସହିତ କେବୁଲ୍ ୱେୟାର ମଧ୍ୟ ବ୍ୟବହାର କରନ୍ତି। ତେଣୁ ସବୁଠାରୁ ଲମ୍ବା ଉଚ୍ଚତାରେ ନିର୍ମିତ ଏହି କେବୁଲ୍ ୱେୟାରକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ଦିଆଯାଇଛି। ଏହି କେବୁଲ୍ ୱେୟାରରୁ ଓହ୍ଲାଇବା ପରେ 999ଟି ସିଡ଼ି ଚଢ଼ି ଲୋକମାନେ ଗୁମ୍ଫା ନିକଟରେ ପହଞ୍ଚିଥାନ୍ତି। ଏହି ଗୁମ୍ଫାର 999 ପାହାଚକୁ ସୁପ୍ରିମ୍ ନମ୍ବର ବୋଲି କୁହାଯାଏ। ଏଠାରେ ଅନେକ ଗୁପ୍ତ ସମ୍ପତ୍ତି ଲୁଚି ରହିଥିବା ମଧ୍ୟ ଲୋକମାନେ କୁହନ୍ତି। ଏହି ସମ୍ପତ୍ତିର ଅନୁସନ୍ଧାନରେ ଏବେ ପର୍ଯ୍ୟନ୍ତ ଅନେକ ଲୋକ ଲାଗିଛନ୍ତି, କିନ୍ତୁ ଅସଫଳ ହୋଇଛନ୍ତି। ଏହି ସ୍ଥାନରେ ଏକ ବୌଦ୍ଧ ମଠ ରହିଛି। 11,900 ଏକର ଜମିରେ ପରିବ୍ୟାପ୍ତ ଏକ ଗୁମ୍ଫା ମଧ୍ୟ ଏଠାରେ ରହିଛି। ତେଣୁ ଏତେ ସଂଖ୍ୟକ ପ୍ରାକୃତିକ ପରିବେଶ ଓ ସୌନ୍ଦର୍ଯ୍ୟ ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ଏଥିପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସ୍ପଟ୍ ନ୍ୟୁଜ୍।